ସମସ୍ତ ଆଇନଗତ ପ୍ରକ୍ରିୟା ଆପଣାଇ ଧ୍ୱସ୍ତ କରାଯାଇଛି ଜାବେଦ ପମ୍ପର ଘର। ସୁପ୍ରିମକୋର୍ଟରେ ଉତ୍ତରପ୍ରଦେଶ ସରକାର ଦେଲେ ସୂଚନା। ପ୍ରୟାଗରାଜରେ ଶୁକ୍ରବାର ନମାଜ ପରର ହିଂସା ମାମଲାର ମାଷ୍ଟର ମାଇଣ୍ଡ ହେଉଛି ଜାବେଦ। ଦଙ୍ଗାକାରୀ ଜାବେଦ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲା ଜମିୟତ। ଗତ କିଛିଦିନ ତଳେ ନୁପୁର ଶର୍ମାଙ୍କ ବକ୍ତବ୍ୟ ଆଳରେ ଉତ୍ତରପ୍ରଦେଶକୁ ନିଆଁରେ ଜାଳିବାକୁ ଚେଷ୍ଟା କରାଯାଇଥିଲା। ଗତ 10 ତାରିଖ ଦିନ ଶୁକ୍ରବାର ନମାଜ ପରେ ଅତର୍କିତ ଭାବେ ଇଲାହାବାଦରେ ପଥର ଫିଙ୍ଗା, ଭଙ୍ଗାରୁଜା ଓ ପୋଡ଼ାଚଳା କରାଯାଇଥିଲା। ଏହାପରେ ଏଥିରେ ସାମିଲ ଥିବା ଓ ଏହା ପଛରେ ଥିବା ମାଷ୍ଟର ମାଇଣ୍ଡମାନଙ୍କ ବିରୁଦ୍ଧରେ ଯୋଗୀ ସରକାର କଠୋର ଆଭିମୁଖ୍ୟ ଆପଣାଇଥିଲେ। ଏମାନଙ୍କ ଦ୍ୱାରା କରାଯାଇଥିବା ବେଆଇନ ନିର୍ମାଣଗୁଡ଼ିକୁ ବୁଲ୍ଡୋଜର ଲଗାଇ ଧ୍ୱସ୍ତ କରିଦେଇଥିଲେ। ଏଥିମଧ୍ୟରୁ ପ୍ରୟାଗରାଜ ହିଂସା ମାମଲାର ମୁଖ୍ୟ ଜାବେଦ ପମ୍ପର ବେଆଇନ ଅଟ୍ଟାଳିକା ମଧ୍ୟ ସାମିଲ ଥିଲା। ତେବେ ଯୋଗୀ ସରକାରଙ୍କର ଏହି କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଇସ୍ଲାମୀ ସଂଗଠନ ଜମିୟତ ଉଲେମା ଏ ହିନ୍ଦ ସୁପ୍ରିମକୋର୍ଟରେ ଆବେଦନ କରି ଏହାକୁ ଚ୍ୟାଲେଞ୍ଜ କରିଥିଲେ। ଉତ୍ତରପ୍ରଦେଶ ସରକାର କୋର୍ଟରେ ତାଙ୍କର ପକ୍ଷ ରଖି ଏହି କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଆଇନଗତ ପ୍ରକ୍ରିୟା ପୂରା କରାଯାଇଛି ବୋଲି ସ୍ପଷ୍ଟ କରିଛନ୍ତି। ଜମିୟତର ଆବେଦନ ଉପରେ ପୂର୍ବବର୍ତ୍ତୀ ଶୁଣାଣି ବେଳେ ସୁପ୍ରିମକୋର୍ଟ ବୁଲ୍ଡୋଜର କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇବାକୁ ମନା କରିଦେଇଥିଲେ। କୋର୍ଟ ରାଜ୍ୟ ସରକାରଙ୍କୁ ପଚାରିଥିଲେ ଯେ ସରକାରଙ୍କ ପକ୍ଷରୁ କରାଯାଉଥିବା କାର୍ଯ୍ୟାନୁଷ୍ଠାନ ଆଇନଗତ ପ୍ରକ୍ରିୟା ଅବଲମ୍ବନ କରି କରାଯାଉଛି ନା ନାହିଁ। କୋର୍ଟ ପକ୍ଷରୁ ଆହୁରି କୁହାଯାଇଥିଲା ଯେ ପରବର୍ତ୍ତୀ ଶୁଣାଣି ଯାଏ ଯେପରି କୌଣସି ଅପ୍ରିୟ ଘଟଣା ନ ଘଟେ ତାହା ଉପରେ ପ୍ରଶାସନ ଧ୍ୟାନ ଦେବେ। ପ୍ରୟାଗରାଜଠାରେ ଇସ୍ଲାମିକ କଟ୍ଟରପନ୍ଥୀମାନଙ୍କ ଦ୍ୱାରା କରାଯାଇଥିବା ହିଂସାର ମୁଖ୍ୟ ଅଭିଯୁକ୍ତ ତଥା ଜେଏନ୍ୟୁର ଛାତ୍ରୀ ଆଫ୍ରିନ୍ ଫାତିମା ଓ ତାଙ୍କର ବାବା ଜାବେଦ ଓରଫ ଜାବେଦ ପମ୍ପର ଘର ଉପରେ ପ୍ରୟାଗରାଜ ବିକାଶ ପ୍ରାଧିକରଣ ପକ୍ଷରୁ ବୁଲ୍ଡୋଜର ଚଳାଇ ଦିଆଯାଇଥିଲା। ଜମିୟତ ପକ୍ଷରୁ କୁହାଯାଇଥିଲା ଯେ ଏହି ଅଟ୍ଟାଳିକାଟି ଜାବେଦ ପମ୍ପର ନୁହେଁ, ବରଂ ତାଙ୍କ ଶ୍ୱଶୁର ତାକୁ ତାଙ୍କ ଝିଅକୁ ଦେଇଛନ୍ତି। ତେବେ ଉତ୍ତରପ୍ରଦେଶ ସରକାର ପକ୍ଷରୁ କୋର୍ଟରେ ସ୍ପଷ୍ଟ କରାଯାଇଛି ଯେ ଏହି ଭବନଟି ବେଆଇନ ଭାବେ ନିର୍ମାଣ କରାଯାଇଥିଲା। ଚଳିତ ବର୍ଷ ମେ 10 ତାରିଖ ଦିନ ପ୍ରଶାସନ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା, ହେଲେ ଶୁଣାଣି ସମୟରେ କେହି ଉପସ୍ଥିତ ନଥିଲେ ନା ଘରର କାଗଜପତ୍ର ଦେଖାଇଥିଲେ। ତେଣୁ ମେ 25 ତାରିଖ ଦିନ ଘରକୁ ଧ୍ୱସ୍ତ କରିବାକୁ ନିଷ୍ପତ୍ତି ଆଦେଶ ଜାରି ହୋଇଥିଲା ଓ ନୋଟିସ୍ ଦିଆଯାଇଥିଲା। 9 ଜୁନ୍ ଯାଏ ନିଜେ ଘର ନ ଭାଙ୍ଗିଲେ 11 ଜୁନ୍‌ରେ ତାକୁ ପ୍ରଶାସନ ଭାଙ୍ଗିବ ବୋଲି ନୋଟିସ୍ରେ ଉଲ୍ଲେଖ କରାଯାଇଥିଲା। ଏହି ଆଧାରରେ ବେଆଇନ ନିର୍ମାଣକୁ ଧ୍ୱସ୍ତ କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ବନ୍ଦନା ରାୟଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।